କଟକ କାଠଯୋଡ଼ି ପିଏଚ୍ରେ ଘଟିଥିବା ରେଳ ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। ପୂର୍ବତଟ ରେଲୱେ ପକ୍ଷରୁ ଏବେ ଘଟଣାର ତଦନ୍ତ ଚାଲିଥିବା ବେଳେ ଆସନ୍ତା 3 ତାରିଖରୁ ତଦନ୍ତ ଆରମ୍ଭ କରିବ ରେଳ ସୁରକ୍ଷା ଆୟୁକ୍ତ। ସେପଟେ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ 19 ଜଣଙ୍କୁ ଚିକିତ୍ସା କରିବା ପରେ ଛାଡ଼ି ଦିଆଯାଇଥିବା ବେଳେ ଏବେ ମଧ୍ୟ କଟକ ବଡ଼ ମେଡିକାଲରେ 16 ଜଣଙ୍କର ଚିକିତ୍ସା ଚାଲିଛି। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେବା ପରେ ଇଞ୍ଜିନ୍ ଉପରେ ଚଢ଼ିଯାଇଛି ଭଦ୍ରକ ଡିଏମ୍ୟୁ ଟ୍ରେନ୍ର ପ୍ରଥମ ପାସେଞ୍ଜର ବଗି। କାଠଯୋଡ଼ି ପାସେଞ୍ଜର ହଲ୍ରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। କେଉଁ ପରିସ୍ଥିତିରେ ଏବଂ କେଉଁଥିପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲରେ ତ୍ରୁଟି ନା ଆଉ କେଉଁ କାରଣ? ଏଥିପାଇଁ କେଉଁମାନେ ଦାୟୀ? ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ କିଭଳି ଥିଲା? ଆସନ୍ତା 3 ତାରିଖରୁ ରେଳ ସୁରକ୍ଷା ଆୟୁକ୍ତ ଏସବୁ ଦିଗରୁ ଖୋଳତାଡ଼ ଆରମ୍ଭ କରିବ। ଏପରିକି ସାଧାରଣ ଲୋକଙ୍କଠାରୁ ମଧ୍ୟ ଏହି ଦୁର୍ଘଟଣା ସମ୍ପର୍କରେ ସାକ୍ଷ୍ୟ ଗ୍ରହଣ କରାଯିବ। ଗୋଟିଏ ହେଲା ଘଟଣା କ୍ରମଟି ଦେଖିବେ, ଦ୍ୱିତୀୟ ହେଲା ସବୁ ବିଭାଗର, ରେଳବାଇର ସବୁ ବିଭାଗର ଏ ସମ୍ବନ୍ଧରେ କ'ଣ ଏଥିରେ କ'ଣ କାହାର ରୋଲ୍ ଥିଲା, ଆହତ ହେଲେ ତାଙ୍କୁ କିଭଳି ଭାବେ ହସ୍ପିଟାଲ ନିଆଗଲା, ସେ ସମସ୍ତ ବିଷୟ ଉପରେ ସେ ସମୀକ୍ଷା କରିବେ। ଏଇଟା କେବଳ କେବଳ ଦୁର୍ଘଟଣାର କାରଣ ଖାଲି ନୁହଁ। ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା। ଗତକାଲି ଏସ୍ସିବିରେ ଭର୍ତ୍ତି ହୋଇଥିବା 35 ଜଣଙ୍କ ମଧ୍ୟରୁ ଚିକିତ୍ସା ପରେ 19 ଜଣଙ୍କୁ ଛାଡ଼ି ଦିଆଯାଇଛି। ଏବେ ଚିକିତ୍ସିତ ହେଉଥିବା 16 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲେ ହେଁ ସେମାନେ ବିପଦମୁକ୍ତ ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ମେଡିକାଲ ଯାଇ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଲେଡ଼ି ଯେଉଁ 2 ଜଣ ଅଛନ୍ତି ତାଙ୍କର କହୁଥିବେ ଭାବୁଛି କାଲି ଭିତରେ ସେ ପଳାଇଯିବେ, ଆଉ ଅନ୍ୟାନ୍ୟ ମଧ୍ୟ ସବୁ ଚାଲିବେ। ଜଣେ 2-3 ଜଣ ରହିବେ ଯେଉଁମାନେ ଟିକେ ଅପରେସନ୍ ହେବେ ସେମାନଙ୍କର, ଆଉ ସମସ୍ତେ ଷ୍ଟେବୁଲ୍ ଆଉ ଭଲ ବି ଅଛନ୍ତି। ଆଟ୍ ପ୍ରେଜେଣ୍ଟ ଏଇ ଯେଉଁ 16 ଜଣ ଅଛନ୍ତି ସମସ୍ତଙ୍କର ସ୍ଥିତି ଷ୍ଟାବୁଲ୍ ଅଛି, କିନ୍ତୁ କେତେଜଣ ଅଛନ୍ତି ଯେଉଁମାନଙ୍କର ଫ୍ରାକ୍ଚର୍ ହେଇଛି, ମୁଣ୍ଡରେ ଆଘାତ ଲାଗିଛି, ପେଟରେ ଆଘାତ ଲାଗିଛି, ତାଙ୍କର ମଧ୍ୟ ଇନ୍ଭେଷ୍ଟିଗେସନ୍ ଚାଲିଛି। ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା 2 ଜଣଙ୍କ ମୃତଦେହକୁ ଆଜି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ଓ ଗୁରୁତର ଆହତଙ୍କ ପରିବାରଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଘଟଣାରେ ଗତକାଲି ସିଗ୍ନାଲ ଦାୟିତ୍ୱରେ ଥିବା 4 ଜଣ କର୍ମଚାରୀଙ୍କୁ ରେଲୱେ ପକ୍ଷରୁ ନିଲମ୍ବିତ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡିଙ୍କ ରିପୋର୍ଟ ଓଟିଭି।